तो हाय ସାଙ୍ଗମାନେ ଆପଣଙ୍କୁ ସ୍ୱାଗତ ଗୋଟେ ମିନି ବ୍ଲଗରେ। ତ ଆଜି ହେଉଛି ମୋର ସ୍ପେଶାଲ ଡେ ଆଉ ସ୍ପେଶାଲ ଡେ ବା ସ୍ପେଶାଲ କିଏ ନ ପିନ୍ଧେ ତ ଇଏ ହେଉଛି ମୋର ସ୍ପେଶାଲ ଆଉଟଫିଟ୍। କିନ୍ତୁ ୟାକୁ ପିନ୍ଧି ତମେ ଯଦି ଦୁଇ ଚକିଆ ଯାନ ଧରିଲ ଗଲା ସବୁ ଉପରବାଲାଙ୍କ ଦୟା ହେଇଯିବ। ତ କିଏ ବା ରିକ୍ସ ନେବ। ଦେନ୍ ମୁଁ ଚାଲି ଯାଉଥିଲି ଆଉ ଗୋଟେ ଆଉଟଫିଟ୍ ପିନ୍ଧେ ଆଉ ଇଏ ହେଉଛି ମାର୍କେଟକୁ ଯିବାର ଆଉଟଫିଟ୍। ଦେନ୍ ଆମେ ନାନୀ ଭଉଣୀ ମିଶି ପହଞ୍ଚି ଯାଇଥିଲୁ ମାର୍କେଟରେ କିନ୍ତୁ ମାର୍କେଟିଂ ନ କରୁଣୁ ପେଟ ପୂଜା ଆରମ୍ଭ। ଦେନ୍ ଷ୍ଟେସନାରୀ କିଣି ଆମେ ଫିର୍ ପହଞ୍ଚି ଯାଇଥିଲୁ ଘରେ। କିନ୍ତୁ କି ପ୍ରବଳ ଖରା, ସୂର୍ଯ୍ୟ ଦେବତା ଆମର ଜୁସ୍ ବାହାର କରିକି ପିଉଛନ୍ତି, ସେଥିପାଇଁ ଆମେ ପାଣି ପିଇ କାମ ଚଳେଇଦେଲୁ। ଏଇ ଖରାକୁ ଦେଖି ଆମର ଅବସ୍ଥା ଖରାପ କିନ୍ତୁ ଏମାନଙ୍କର ନୁହଁ। ତ ମୁଁ କହିଥିଲି ନା ଆଜି ସ୍ପେଶାଲ ଡେ, କିନ୍ତୁ କହିନଥିଲି କି ସ୍ପେଶାଲ ଡେ। ତ ଆଜି ହେଉଛି ଆମର ଅଲଚିକି ମାନେ ସାନ୍ତାଳୀ ଭାଷାର ଅଲଚିକିର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ। ସେଇ ଜିନିଷକୁ ଆମେ ଆଜି ଦିନରେ ସେଲିବ୍ରେସନ୍ କରିଦେଉ। କିନ୍ତୁ ଆମର ଏଇ ଆଉଟଫିଟ୍ ତ କାମ ଚଳିବନି। ତ ଇଏ ହେଉଛି ଆମର ରଜନୀରେ ସଜନୀ। କିନ୍ତୁ ସଜାସଜି ସରି ଦେନ୍ ମୋର ନମ୍ବର ପ୍ଲେଟ୍ ଲାଗି ମୁଁ ଚାଲି ଯାଇଥିଲି ଆମର ଡାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲି। କିନ୍ତୁ ଏମାନଙ୍କ ଆଗରେ ଆମର ଡାନ୍ସ ତ ଫିକା ପଡ଼ିଯାଇଥିଲା। ତ ବାବା ସାଙ୍ଗମାନେ